ସବୁ କଷ୍ଟ ପରି ପ୍ରତ୍ୟେକ ମାଆମାନଙ୍କ ପାଇଁ ଆଉ ଗୋଟେ କଷ୍ଟର ଦିନ ହେଉଛି ଭ୍ୟାକ୍ସିନ୍ ଡେ। ଜୟ ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍, welcome କରୁଛି ନୂଆ ଭିଡ଼ିଓକୁ। ଆଜି ଥିଲା ମୋ ମାମାର ଥାର୍ଡ଼ ଭ୍ୟାକ୍ସିନେସନ୍ ଡେ। ତାକୁ ମୁଁ ରେଡ଼ି କରିଦେଇ ଆଉ ନିଜେ ବି ରେଡ଼ି ହେଇ ମୁଁ ତାକୁ ନେଇଯାଇଥିଲି ଅଙ୍ଗନବାଡ଼ି। ଯେତେବେଳେ ସେ ଫାର୍ଷ୍ଟ ଭ୍ୟାକ୍ସିନ୍ ପାଇଥିଲା, ତାକୁ ବହୁତ ଜୋର ଜ୍ୱର ହେଇଥିଲା, ଯେଉଁଟା 5ରୁ 6 ଦିନ ଭଳିଆ ରହିଥିଲା। ସେକେଣ୍ଡରେ ଟିକେ କମ୍ ଜ୍ୱର ହେଇଥିଲା, କିନ୍ତୁ ଡକ୍ଟର କହୁଥିଲେ ଯେ ଥାର୍ଡ଼ ଭ୍ୟାକ୍ସିନ୍ ବି ପୁରା ଫାର୍ଷ୍ଟ ଭଳିଆ ହିଁ ଜ୍ୱର ହେବ। ଟିକେ ଡର ଲାଗୁଥିଲା, କାରଣ ସେତେବେଳେ ସେ ଛୋଟ ପିଲା ଥିଲା, ପୁରା ଶୋଇକି ରୁହେ, କିଛି ଜଣାପଡ଼େନି। ଏବେ ସେ ପେଟିଲାଣି, ତ ଟିକେ ଅସୁବିଧା ତ ସିଓର ହେବ। ଯେହେତୁ ଆଜି ମଟନ୍ କରି ଆଉ ମାଛ କରି ବି ହେବାର ଥିଲା, ତାକୁ ଶୁଆଇ ଦେଇ ମମିଙ୍କର ମୋର ଲାଗି ପଡ଼ିଥିଲୁ ଲଞ୍ଚ ପ୍ରିପାରେସନ୍ କରିବାରେ। ମୁଁ ବି ଜଲ୍ଦି ଲଞ୍ଚ କରିଦେଇଥିଲି, କାରଣ ଜାଣିଛି ସେ ଭ୍ୟାକ୍ସିନ୍ ପାଇବ ମାନେ ଜମା ବି ସେ କୋଳରୁ ବାହାରିବନି, ବାସ୍ ତାକୁ ମାମା ହିଁ ଦରକାର। ଶୁଆ ଶୁଆ ତାକୁ 104 ଫିଭର ହେଇଗଲା। ସେଥିପାଇଁ ମୁଁ ତାର ପାରାସିଟାମଲ୍ ଡ୍ରପ୍ସ ଦେଇ ଦେଇଥିଲି। ତା ସହିତ ଥର୍ମୋଫୋବ୍ ୟୁଜ୍ କରେ ତାର ଯେଉଁ ଜାଗାରେ ସେ ଇଞ୍ଜେକ୍ସନ୍ ପାଏ, କାରଣ ସେଟା ସ୍ୱେଲିଂ ବି କମେଇଦେବ ଆଉ ଦରଜ ବି ଛୁଆଙ୍କର କମିଯିବ। ସବୁଦିନ ଅପେକ୍ଷା ଆଜି ତା ମୁହଁ ବହୁତ ଶୁଖିଯାଇଛି, ଯେହେତୁ ସେ ଭ୍ୟାକ୍ସିନ୍ ପାଇଛି। କ'ଣ କରିବା, ଏଇଟା ଯେତେ ପେନଫୁଲ୍ ସେତେ ପିଲାଙ୍କ ପାଇଁ ବେନିଫିଟ୍ ବି।